ଯେ ରାଜନୀତି କହିଲେ କ'ଣ ବୁଝାଯାଏ, ରାଜନୀତି କାହାକୁ କୁହାଯାଏ, ରାଜନୀତି କାହିଁକି କରାଯାଏ, ଚାକିରି କରାଯାଏ ନିଜ ପାଇଁ ନା ଦେଶ ରାଜ୍ୟର ସେବା ପାଇଁ, ଖରାପ ପାଇଁ ଦାୟୀ କିଏ? ତାହେଲେ ତଥାକଥିତ ବୁଦ୍ଧିଜୀବୀ ବା ସତରେ ବୁଦ୍ଧିଜୀବୀମାନେ କାହିଁକି ସିଧାସଳଖ ରାଜନୀତି କ୍ଷେତ୍ରରେ ନେତୃତ୍ୱ ନେବାକୁ ପଛଉଛନ୍ତି? ନମସ୍କାର। 2025 ଇଂଲିଶ କ୍ୟାଲେଣ୍ଡର ସରିବାକୁ ଯାଉଛି। ଏ ସମୟରେ ମୋ ମନରେ ଅନେକ ପ୍ରଶ୍ନ ଉଠିଲା ଯେ କାହିଁକି ଆମ ସମାଜ ବର୍ତ୍ତମାନ ଏତେ ବଡ଼ ଦ୍ୱନ୍ଦ୍ୱ ଭିତରେ ଯାଉଛି, କନଫ୍ୟୁଜନ୍ ଭିତରେ ଯାଉଛି? କାହିଁକି ଆମ ସମାଜର ତଳୁ ଉପର ଯାଏ ସମସ୍ତେ ଗୋଟେ ପରସ୍ପର ବିରୋଧାଭାସ ଉପରେ, they stand on contradictions? Confusion ଆଉ କଣ୍ଟ୍ରାଡିକ୍ସନ୍ସ ବର୍ତ୍ତମାନ ଆମ ସମାଜକୁ କବଳିତ କରିଛି। 2025କୁ ବିଦାୟ ଦେଲାବେଳେ ଏମିତି ଅନେକ ପ୍ରଶ୍ନ ମୋ ମନ ଭିତରେ ଉଙ୍କି ମାରୁଛି। ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ବିଶେଷ କରି ଯେଉଁମାନେ ବିଧି ବ୍ୟବସ୍ଥା, ଶାସନ ବ୍ୟବସ୍ଥାକୁ ଚଳାନ୍ତି, ସେମାନଙ୍କ ମନ ଭିତରେ କେତେ କ୍ଲାରିଟି ଅଛି, ସେ କଥାକୁ ଯେତେବେଳେ ମୁଁ ଅନୁଧ୍ୟାନ କରୁଛି, ସେଥିରେ ମଧ୍ୟ ଅନେକ ସନ୍ଦିହାନ ଜନ୍ମ ନେଉଛି, ଅନେକ ସନ୍ଦିହାନ ଉପୁଜୁଛି। ଏବଂ ବିଶେଷ କରି କେଉଁମାନେ ବିଧି ବ୍ୟବସ୍ଥା, ଶାସନ ବ୍ୟବସ୍ଥାକୁ ଚଳାଉଛନ୍ତି? ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ପାର୍ଲାମେଣ୍ଟକୁ ଯାଆନ୍ତୁ, ଭାରତବର୍ଷର ବିଭିନ୍ନ ବିଧାନସଭାକୁ ଯାଆନ୍ତୁ, ସେଇମାନେ ହିଁ ଚଳାନ୍ତି। ଏବଂ ଗୋଟେ କଥା ମୁଁ ଲକ୍ଷ୍ୟ ରଖୁଛି, ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, ଯଦି କେଉଁଠି ଏକ ମହିଳା ଉପରେ ବଳାତ୍କାର ହେଉଛି ବା ଶିଶୁ ଉପରେ ବଳାତ୍କାର ହେଉଛି ବା କେଉଁଠି ଏକ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଗଣ୍ଡଗୋଳକୁ ନେଇକରି ବା ଆଉ ଏକ କେଉଁଠି ସ୍ପର୍ଶକାତର ଘଟଣାକୁ ନେଇ ଯେତେବେଳେ ଆରୋପ ପ୍ରତ୍ୟାରୋପ କରାଯାଉଛି, ସେତେବେଳେ ସତ୍ତାପକ୍ଷର ବ୍ୟକ୍ତିମାନେ ବା ଯେଉଁମାନେ ସ୍ୱତ୍ୱାଧିକାରୀ, ସେମାନେ କୁହନ୍ତି, ଏଭଳି ଏକ ସମ୍ବେଦନଶୀଳ କଥାରେ ରାଜନୀତି କରାନଯାଉ। ଏଇଠି ମୋର ସାମାନ୍ୟ ପ୍ରଶ୍ନ ଉଠେ ଯେ ରାଜନୀତି କହିଲେ କ'ଣ ବୁଝାଯାଏ, ରାଜନୀତି କାହାକୁ କୁହାଯାଏ, ରାଜନୀତି କାହିଁକି କରାଯାଏ, ରାଜନୀତି କରିବାର ଅର୍ଥ କ'ଣ, ମର୍ମ କ'ଣ? ରାଜନୀତି କରାଯାଏ ସମସ୍ତ କଥାକୁ ଦାୟିତ୍ୱ ନେଇ ଗୋଟେ ସମାଜ, ଗୋଟେ ରାଜ୍ୟ, ଗୋଟେ ଦେଶକୁ ଆଗକୁ ବଢ଼େଇବା। ଏ ଟୁ ଜେଡ୍ ଆମ ଜୀବନର, ଆମ ସମାଜର ଯାହା ସବୁ ନିୟନ୍ତ୍ରିତ ହୁଏ ସରକାରଙ୍କ ଦ୍ୱାରା ଏବଂ ସେ ସରକାର ନିର୍ବାଚିତ ହୁଅନ୍ତି ଲୋକଙ୍କ ଦ୍ୱାରା ଏବଂ ତାହା ହେଉଛି ରାଜନୀତିର ଉତ୍ପତ୍ତି। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ କିଛି ନାହିଁ, ରାଜନୀତିକୁ ଛାଡ଼ି କୌଣସି କଥା ବିଚାର କରାଯାଏ ନାହିଁ। ତାହେଲେ ଯଦି ସେଇ ବ୍ୟକ୍ତିମାନେ, ଯେଉଁମାନେ ସତ୍ୱାଧିକାରୀମାନେ, ସେମାନେ ଯଦି କହିବେ ଏହାକୁ ନେଇ ରାଜନୀତି କରା ନଯାଉ, ତାହେଲେ ସାଧାରଣତଃ ମୋ ମନ ଭିତରେ ଜଣେ ସାଧାରଣ ମଣିଷ ଭାବରେ ପ୍ରଶ୍ନ ଉଠିବ, ତାହେଲେ ରାଜନୀତିଟା କ'ଣ? କେବଳ ରାଜନୀତିରେ ଭଲ ଭଲ କଥା କୁହାଯିବ, ଉପଦେଶ ଦିଆଯିବ, ରାଜନୀତିରେ କିଛି ଡେଭଲପମେଣ୍ଟ କାମ କରିଦିଆଯିବ, ୟାକୁ କ'ଣ ରାଜନୀତି କେବଳ କୁହାଯାଏ? ରାଜନୀତି ହେଉଛି ନୀତିମାନଙ୍କ ଭିତରେ ଯାହା ଶ୍ରେଷ୍ଠ ଏବଂ ଯେଉଁ ନୀତି ଅନୁସରଣ କରି ସବୁ କଥାକୁ ସଠିକ୍ ଢଙ୍ଗରେ ପରିଚାଳନା କରାଯିବ, ତାକୁ ରାଜନୀତି କୁହାଯାଏ। ଏହି ସାମାନ୍ୟ ସତ୍ୟ ବୁଝିବାରେ କାହିଁକି ଯେ ରାଜନୈତିକ ବ୍ୟକ୍ତିମାନେ ଫେଲ୍ ମାରୁଛନ୍ତି, ତାର କାରଣ କ'ଣ? ତାର କାରଣ ହେଉଛି ରାଜନୀତି ସମ୍ପର୍କରେ ଜ୍ଞାନ ନଥାଇ, ରାଜନୀତି ସମ୍ପର୍କରେ ସେମାନଙ୍କର ଅଭିଜ୍ଞତା ନଥାଇ ଏବଂ ରାଜନୀତିକୁ ତନ୍ନ ତନ୍ନ ଭାବରେ ବୁଝି ନଥାଇ ଗଣତନ୍ତ୍ରରେ ନିର୍ବାଚନ ଲଢ଼ିବା ଏବଂ ଜିତିବା, ସରକାର ଗଢ଼ିବା ଏବଂ ସରକାର କେତେବେଳେ ଭାଙ୍ଗିବ, ଏସବୁ ପ୍ରକ୍ରିୟା ଭିତରେ ରାଜନୀତିର ସୂକ୍ଷ୍ମ ମନ୍ତ୍ରଟିକୁ ଭୁଲି ଯାଉଛନ୍ତି ଏ ଦେଶର ରାଜନୈତିକ ବ୍ୟକ୍ତିମାନେ। ମୁଁ ସମସ୍ତଙ୍କୁ ଗୋଟେ ବ୍ରାକେଟରେ ରଖିବିନି। କିଛି ଲୋକ ବୁଝନ୍ତି, ଅଧିକାଂଶ ଲୋକ ବୁଝନ୍ତି ନାହିଁ। ସେଇଟା ହେଉଛି କନଫ୍ୟୁଜନ୍, ସେଇଟା ହେଉଛି କଣ୍ଟ୍ରାଡିକ୍ସନ୍ସ। ମୁଁ କନଫ୍ୟୁଜ୍ ମାଇଣ୍ଡରେ ଅଛି ଏବଂ କଣ୍ଟ୍ରାଡିକ୍ସନ୍ ଉପରେ ଛିଡ଼ା ହେଇଛି। ଏବଂ ସରକାରୀ କର୍ମଚାରୀଙ୍କ କଥାକୁ ଯେତେବେଳେ ଆସିବା, କାହିଁକି ସିଏ ସରକାରୀ କର୍ମଚାରୀଟିଏ ହେବା ପାଇଁ ସମସ୍ତ ଉଦ୍ୟମ ଲଗାଇ ଦିଏ? ସରକାରୀ କର୍ମଚାରୀ ତାଙ୍କ କାମ କ'ଣ? ସେ କାହିଁକି ଚାକିରି କରନ୍ତି? ତାଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର ଦାୟିତ୍ୱ କ'ଣ, ସେ କେତେ ନିଭାନ୍ତି, ତାଙ୍କର ଲକ୍ଷ୍ୟ କ'ଣ, ସେ କେତେ ତାକୁ ପାଳନ କରନ୍ତି, ଏଇଭଳି ମଧ୍ୟ ଅଜସ୍ର ପ୍ରଶ୍ନ ମୋ ମନ ଭିତରେ ଅଛି। କାହିଁକିନା ଚାକିରି କରାଯାଏ ନିଜ ପାଇଁ ନା ଦେଶ ରାଜ୍ୟର ସେବା ପାଇଁ, ଜନସାଧାରଣଙ୍କ ସେବା ପାଇଁ, ଏ କଥାରୁ ମଧ୍ୟ ଆଜି ଆମର ମନୋବୃତ୍ତିଠାରୁ ଆମେ ବହୁତ ଦୂରକୁ ଚାଲି ଯାଉଛେ। ସତେ ଯେମିତି ଚାକିରି କରାଯାଏ କେବଳ ନିଜ ପାଇଁ, ନିଜର ଉନ୍ନତି ପାଇଁ। ନିଜ ପାଇଁ ତ କରାଯାଏ, କିନ୍ତୁ ଲକ୍ଷ୍ୟ କର୍ତ୍ତବ୍ୟ ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଉତ୍ସର୍ଗୀକୃତ ହେବା କଥା କି ନାହିଁ, ଏବଂ ସେଇଥିପାଇଁ ଯାହା ଏ ଦେଶ ଆମକୁ ଦେବ ତାହା ହିଁ ଆମର ପ୍ରାପ୍ୟ। ସେଇ ପ୍ରାପ୍ୟ ପାଇଁ ଆମେ ସମସ୍ତ ନିଷ୍ଠା ଲଗାଇ ଦେବା ଦରକାର ସମାଜ ଆଉ ରାଜ୍ୟ ଦେଶ ପାଇଁ। ଏ ମନୋବୃତ୍ତି ଆଜି ଅଛି କି? ବୁଦ୍ଧିଜୀବୀମାନେ, ଯେଉଁ ବୁଦ୍ଧିଜୀବୀମାନେ ବର୍ତ୍ତମାନ ଆମ ଦେଶରେ ଅଛନ୍ତି, ବୁଦ୍ଧିଜୀବୀମାନଙ୍କୁ ଯଦି ପଚରାଯିବ ତାହାହେଲେ ତାଙ୍କୁ ପଚାର ରାଜନୀତି କ'ଣ, ରାଜନୀତି ଭଲ, ଉତ୍ତର ଆସିବ କିମ୍ଭୂତ କିମାକର। ଅଧିକାଂଶ ହୁଏତ କହିପାରନ୍ତି ହଁ, ଅଧିକାଂଶ ମଧ୍ୟ ନ କହିପାରନ୍ତି ନା। ରାଜନୀତି ଖରାପ, ସ୍ୱତଃପ୍ରବୃତ୍ତ ଭାବରେ ଅଧିକାଂଶଙ୍କ ମୁହଁରୁ ବାହାରିବ ଖରାପ। ତାହେଲେ ଖରାପ ପାଇଁ ଦାୟୀ କିଏ? ତାହେଲେ ତଥାକଥିତ ବୁଦ୍ଧିଜୀବୀ ବା ସତରେ ବୁଦ୍ଧିଜୀବୀମାନେ କାହିଁକି ସିଧାସଳଖ ରାଜନୀତି କ୍ଷେତ୍ରରେ ନେତୃତ୍ୱ ନେବାକୁ ପଛଉଛନ୍ତି ବା ଅନ୍ୟକୁ ପ୍ରୋତ୍ସାହିତ କରିବାରେ ପଛଉଛନ୍ତି? କଥା କଥାରେ କହିବେ ଧେତ୍, ଏ ଫାଲତୁ କଥାରେ ମୁଣ୍ଡ ପୁରାଇବାକୁ ଆମର ସମୟ ନାହିଁ। ଯଦି ରାଜନୀତି ସବୁକିଛି ନିୟନ୍ତ୍ରିତ କରେ ତାହେଲେ ଏ ଫାଲତୁ କଥା ହେଲା କେମିତି? ସିଧାସଳଖ ଭାଗ ନ ନେଲେ ନାହିଁ, କିନ୍ତୁ ଅନେକଙ୍କୁ ପ୍ରୋତ୍ସାହିତ ଉତ୍ସାହିତ କରିବାର ଅସୁବିଧା ରହିଲା କେଉଁଠି? ଆଉ ଜନସାଧାରଣଙ୍କ କଥା ଆମେ କହିବା, ଜନସାଧାରଣଙ୍କ କଥା ଆମେ କହିବା, ବୟସ୍କ ବ୍ୟକ୍ତି ଅଛନ୍ତି, ସେଥିରେ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଯୁବବର୍ଗ ଅଛନ୍ତି, ମହିଳା ଅଛନ୍ତି, ଏବଂ କୃଷକ, ମୂଲିଆ, ସାଧାରଣ ଲୋକ ଅଛନ୍ତି, ଅଶିକ୍ଷିତ ବର୍ଗ ମଧ୍ୟ ଅଛନ୍ତି। ଏମିତି ବହୁ ବର୍ଗର ସମାହାରରେ ଜନସାଧାରଣଙ୍କର ସମଷ୍ଟି। ତାହେଲେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ଭାଗ ନିଅନ୍ତି ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ନିଜର ମତାମତ ଦିଅନ୍ତି, ସେତେବେଳେ ସତରେ କ'ଣ ସଠିକ୍ ଭାବରେ ନିର୍ବାଚିତ ହୁଅନ୍ତି ବା ନିର୍ବାଚନ କରାଯାଏ ବା ନିର୍ବାଚିତ ବ୍ୟକ୍ତିମାନେ ସଠିକ୍ ଉପାୟରେ ନିର୍ବାଚିତ ହୁଅନ୍ତି କି? ଏମିତି ପ୍ରଶ୍ନ ମନରେ ଆସୁଛି। ଏ ପ୍ରଶ୍ନ ଉଠିବାର କାରଣ ହେଉଛି ଆଜିକା ଦିନରେ ବି ଆମ ଦେଶରେ ଯେତେବେଳେ 2025 ପୁରୀ 2026କି ଆମେ ଯାତ୍ରା କରିବା, ଆମ ଦେଶରେ ସତରେ କ'ଣ ଯେଉଁମାନେ ଭୋଟ ନିଅନ୍ତି ସେମାନେ ଜାଣନ୍ତି କାହିଁକି ନେଉଛୁ, ଯେଉଁମାନେ ଦିଅନ୍ତି ସେମାନେ ଜାଣନ୍ତି କାହିଁକି ଦେଉଛୁ। ଏଠି ମଧ୍ୟ ମୁଁ ସମସ୍ତଙ୍କୁ ଗୋଟିଏ ବ୍ରାକେଟ୍ ଭିତରେ ରଖିବାକୁ ଚାହୁଁନି ବା ଗୋଟିଏ ବନ୍ଧନୀ ଭିତରେ ରଖିବାକୁ ଚାହୁଁନି। ଅଧିକାଂଶର ମତାମତ ଅତ୍ୟନ୍ତ ସ୍ପଷ୍ଟ ଏବଂ ନିର୍ଭୀକ ଏବଂ ସ୍ୱଚ୍ଛ, ମୁଁ ସେଥିରେ ତିଳେ ମାତ୍ର ସନ୍ଦେହ ପ୍ରକାଶ କରିବିନି। କିନ୍ତୁ ଅଧିକାଂଶ ବ୍ୟକ୍ତି ପ୍ରଭାବିତ ନୁହନ୍ତି କି ଏବଂ ସ୍ରୋତର ଅନୁକୂଳରେ ପ୍ରବାହିତ ହେଉନାହାନ୍ତି କି? ଯଦି ସମଗ୍ର ସମାଜଟା ସଚେତନ ହେଇଯାଆନ୍ତା ତାହାହେଲେ ଆଜି ଏ ଅବସ୍ଥା ହୁଅନ୍ତା ନାହିଁ। ଏ ସମଗ୍ର ସମାଜକୁ ସଚେତନ କରିବାର ଦାୟିତ୍ୱ ଯେଉଁମାନଙ୍କର, ସେମାନେ ସେ ଦାୟିତ୍ୱ ନିଭାଉଛନ୍ତି କି? ଯଦି ସେ ଦାୟିତ୍ୱ ସେମାନେ ଠିକ୍ ଭାବରେ ନିଭେଇଥାନ୍ତେ ତାହେଲେ 75 ବର୍ଷର ଗଣତାନ୍ତ୍ରିକ ପଦ୍ଧତିର ଶାସନ ଭିତରେ ଆଜି ସମ୍ବେଦନଶୀଳ କଥାକୁ ନେଇ ଆମେ କୁହନ୍ତେ ନାହିଁ ଏହାକୁ ନେଇ ରାଜନୀତି କରା ନଯାଉ। ତାହେଲେ ରାଜନୀତି କାହାକୁ ନେଇ କରାଯିବ? ରାଜନୀତି ପ୍ରତିଟି ନିଶ୍ୱାସରେ, ପ୍ରତିଟି ପ୍ରଶ୍ୱାସରେ ଅଛି। ରାଜନୀତିର ଚର୍ଚ୍ଚା ସର୍ବତ୍ର ହେବା ଦରକାର। ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ହେଉ କରିବା ଉଚିତ, ତେବେ ଯାଇ ଗୋଟେ ସୁଧାର ଆସିବ। ସେଇ ସଚେତନତା ଧର୍ମୀ କାମ କରିବାରେ ଏ ଦେଶର ରାଜନୈତିକ ଦଳମାନେ, ଏ ଦେଶର ରାଜନୈତିକ ବ୍ୟକ୍ତିମାନେ କାହିଁକି ପଶ୍ଚାତପଦ ହେଉଛନ୍ତି, କାହିଁକି ପଛଘୁଞ୍ଚା ଦେଉଛନ୍ତି, ଏମିତି ଅସୁମାରୀ ପ୍ରଶ୍ନ ମୋ ମନ ଭିତରେ ଉଠୁଛି। ଏ ଅସୁମାରୀ ପ୍ରଶ୍ନ ଆଜି ସମାଜକୁ କନଫ୍ୟୁଜ୍ କରୁଛି। ସମାଜ ଗୋଟେ କଣ୍ଟ୍ରାଡିକ୍ସନ୍ ଉପରେ ଛିଡ଼ା ହେଇଛି। କେଉଁଦିନ କନଫ୍ୟୁଜନ୍ ଦୂର ହେବ, କେଉଁଦିନ କଣ୍ଟ୍ରାଡିକ୍ସନ୍ ଦୂର କରି ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗରେ ଏ ଦେଶ ଯିବ, ଏ ଜାତି ଯିବ, ଏ ସମାଜ ଯିବ, ସେଇଥିପାଇଁ ଆମେ ଅନବରତ ଉଦ୍ୟମ କରିବାର ଆବଶ୍ୟକତା ଅଛି। ହେ 2025, ତୁମେ ହୁଏତ ସଫଳ ହେଇଛ କି ବିଫଳ ହେଇଛ ମୁଁ ଜାଣେ ନା, କିନ୍ତୁ ମୁଁ ଜାଣେ ସଫଳତା ସେତେ ଆମକୁ ସ୍ପର୍ଶ କରିପାରିଲା ନାହିଁ। ହେ 2026, ତୁମେ ଆସୁଛ, ତୁମେ ଆସିଲା ବେଳେ ଅନ୍ତତଃ ସଚେତନତାର ବାର୍ତ୍ତା ନେଇ ଆସ, ଯେମିତି ଆମେ ପ୍ରତ୍ୟେକ ଏ ସମାଜ ପ୍ରତି ଉତ୍ସର୍ଗୀକୃତ ହୋଇପାରିବା। ତାହା ହେଲେ ଜୀବନ ଧନ୍ୟ ହେବ। ଆଗାମୀ 26 ମସିହାରେ କେବଳ ସଚେତନତା ଧର୍ମୀ କାମ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା ବୋଲି ମୋର ଆଶା, ବିଶ୍ୱାସ ଏବଂ ଆହ୍ୱାନଟିଏ ରଖୁଛି। ନମସ୍କାର।